ପିଲାମାନେ, ଆମେ ସେଦିନ ପଢ଼ିଥିଲେ ପୁଣି ହସିଲେ ବିଷୟଟା। ମୁଁ କହିଥିଲି, ତୁମେମାନେ ସବୁ ପଢ଼ିଥିବ। ଆମେ ପୁଣି ଶବ୍ଦ ଅର୍ଥ ଆଲୋଚନା କରିବା। ପୁଣି ସେମାନେ ହସିଲେ। ଝାମ୍ପି ନେଲେ। ଝାମ୍ପି ନେଲେର ଅର୍ଥ ହେଉଛି ଅତର୍କିତ ଆକ୍ରମଣ କରିବା ବା ହଠାତ୍ ଧରିବା। ଜବତ, ଅଟକ କରିବା। ନେହୁରା ହେବା, କାକୁତି ମିନତି ହେବା। ଉଣ୍ଡିବା, ଖୋଜିବା। ପ୍ରକୃତି ଛାଡ଼ିବା, ଆଚରଣ ପରିବର୍ତ୍ତନ କରିବା। ସୁଯୋଗ, ଶୁଭ ଯୋଗ। ପାନେ ଦେବା, ଉଚିତ ଶିକ୍ଷା ଦେବା। ହାଲୁକ ଶୁଖିଗଲା, ସାହସ ଉଡ଼ିଗଲା। ବିପଦ ଆପଦ, ବିପତ୍ତି। କାନ୍ଧକୁ କାନ୍ଧ ମିଳାଇବା, ମିଳିମିଶି ଯେକୌଣସି କାମ କରିବା। ଧଇଁ ସଇଁ ହେବା, ଶ୍ୱାସ ବନ୍ଦ ହୋଇଯିବା। ଆଖିରେ ରଖିବା, ନଜରରେ ରଖିବା। ହସ ଫୁଟି ଉଠିଲା, ହସ ଦେଖାଦେଲା। ଆଖିରେ ପଡ଼ିଲା, ଦେଖାଗଲା। ବୁଝିହେଲା? ଆଉ ଥରେ ଦେଖିଦିଅ, ଶବ୍ଦ ଅର୍ଥ ମୁଁ ଦେଖାଉଛି। ଏଇଟା ଓଲଟାଟା କେମିତି ହେଉଛି କି? ଆଉ ଥରେ କହିଦେଉଛି, ମନେ ରଖ। ଝାମ୍ପି ନେଲେ, ଅତର୍କିତ ଆକ୍ରମଣ କରିଲେ ବା ହଠାତ୍ ଧରିଲେ। ଜବତ, ଅଟକ। ନେହୁରା ହେବା, କାକୁତି ମିନତି କରିବା। ଉଣ୍ଡିବା, ଖୋଜିବା। ପ୍ରକୃତି ଛାଡ଼ିବା, ଆଚରଣ ପରିବର୍ତ୍ତନ କରିବା। ସୁଯୋଗ, ଶୁଭ ଯୋଗ। ପାନେ ଦେବା, ଉଚିତ ଶିକ୍ଷା ଦେବା। ହାଲୁକ ଶୁଖିଗଲା, ସାହସ ଉଡ଼ିଗଲା। ବିପଦ ଆପଦ, ବିପତ୍ତି। କାନ୍ଧକୁ କାନ୍ଧ ମିଳାଇବା, ମିଳିମିଶି ଯେକୌଣସି କାମ କରିବା। ଧଇଁ ସଇଁ ହେବା, ଶ୍ୱାସ ବନ୍ଦ ହୋଇଯିବା ପରି ଲାଗିବା। ଆଖିରେ ରଖିବା, ନଜରରେ ରଖିବା। ହସ ଫୁଟି ଉଠିଲା, ହସ ଦେଖାଗଲା। ଆଖିରେ ପଡ଼ିଲା, ଦେଖାଗଲା। ପିଲାମାନେ, କାଲି ବହିଟିକୁ ଭଲ କରି ପଢ଼ିଥିବ। କାଲି ପ୍ରଶ୍ନ ଉତ୍ତର ଆଲୋଚନା କରିବା।